ଭାଇ ଭଉଣୀ ମଉସା ମାଉସୀ ଅଜା ଆଈ ମାମୁ ମାଇଁ, ଯିଏ ମୋ ଭିଡ଼ିଓ ଦେଖୁଛ ସମସ୍ତଙ୍କୁ ମୁଁ ଏଉଠୁ କଲି। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବ, ଅଧାରୁ ମୋତେ ଅନାଥ କରିକିନା ଯିବନି। ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ଟାକୁ ଦବେଇ ଦେବ। ଦେଖ ଭାଇ କଥାରେ ଅଛି, କେତେ ଲୋକ ଏତେ ଭାଗ୍ୟବାନ ହେଇଥାନ୍ତି ସୁନାର ଚାମୁଚ ନେଇକିନା ଜନ୍ମ ହେଇଥାନ୍ତି, ବିଶ୍ୱାସ ହଉନି ନା? ଏ ନ୍ୟୁଜ୍ଟା ଦେଖ ତ ବହି ଖାତା ଦେଖି ପରୀକ୍ଷା ଦେବେ ପିଲା, ବଦଳି ପାରେ ସିବିଏସ୍ଇ ପରୀକ୍ଷା ଢାଞ୍ଚା। ଏବେ ପରୀକ୍ଷାରେ ପିଲାମାନେ ବହି ଖାତା ନେଇକିନା ଦେବେ, କେତେ ଭାଗ୍ୟ ଇଏ ପିଲାଙ୍କର ଦେଖୁଛ ନା ନାହିଁ? କି ଜନ୍ମରେ ଭାଇ, ଇଏ ତ ସୁନା ଚାମୁଚ ନେଇକିନା ଜନ୍ମ ହେଇନାହାନ୍ତି, ସୁନା କରଚୁଲି ବୋଧେ ଗୋଟେ ବଡ଼ ନେଇକିନା, ଡାବ ଡାବ ଦେଖିଛ, ସୁନା ଡାବ ନେଇକିନା ଜନ୍ମ ହେଇଛ। କି ଭାଗ୍ୟ ଗୋଟେ ଛୋଟ ପିଲାର, ତା ଜୀବନରେ ଏତେ ଖୁସି ଆଉ କୋଉଠି ମିଳିବ ଯେ ମୁଁ ପଢ଼ିମି, ପରୀକ୍ଷାକୁ ଯିମି, ବହି ଖାତା ଦେଖିକି ନା ଲେଖିବି। ହଉ ଛାଡ଼, ଆଉ ଟିକେ ଆଗକୁ ଶୁଣ ନ୍ୟୁଜ୍ରେ କ'ଣ ହେଉଛି। ଓପନ୍ ବୁକ୍ ପରୀକ୍ଷା ବା ଓବିଇ ବ୍ୟବସ୍ଥା, ସୂଚନା ଅନୁଯାୟୀ ଏହି ବ୍ୟବସ୍ଥାରେ ପରୀକ୍ଷା ବେଳେ ବହି ଖାତା ଓ ଅନ୍ୟ ରେଫରେନ୍ସ ମ୍ୟାଟେରିଆଲ ଦେଖି ଉତ୍ତର ଲେଖିପାରିବେ ଛାତ୍ରଛାତ୍ରୀ। ଭୁଲ କହିଦେନି, ଭୁଲ କହିଦେନି, ଖାଲି ବହି ଖାତା ନୁହଁ ଭାଇ, ରେଫରେନ୍ସ ନେଇକିନା ଯିବେ, ରେଫରେନ୍ସ ମ୍ୟାଟେରିଆଲ ବୁଝିପାରୁଛ ତ, ମୋବାଇଲ ଫୋବାଇଲ ନେଇକିନା ଯାଇକିନା ପରୀକ୍ଷା ଦେବ। ସରକାର ବି ଜାଣିଛନ୍ତି ଖାଲି ବହି ଖାତା ନେଇକିନା ଗଲେ ପାରିବେନି, କପି କରିବା ପାଇଁ ପୁଣି ଷ୍ଟାଣ୍ଡାର୍ଡ ଦରକାର ନା ନାହିଁ, କୋଉ ବିଷୟରୁ ପଢି ଜାଣିପାରିବେନି, ଆଉ ସେଲେ କହିଲେ ମୋବାଇଲ ନେଇକିନା ଯିବେ। ହସ ନାଇ ଭାଇ, ମୋର ସେଟା ଟେନସନ ନୁହଁ, ଟେନସନ ମୋର ସେଟା ନୁହଁ, ଟେନସନ ହଉଛି ସାର ସବୁ କରିବେ କ'ଣ, ଏବେ ସ୍କୁଲ ଘର ଗୁଡ଼ା ହବ କ'ଣ, ପିଲାମାନେ ସ୍କୁଲ ଯିବେ କାହିଁକି, କୋଚିଂ କ୍ଲାସ ଯିବେ କାହିଁକି, ବହି କିଣି ପଢ଼ିବେ କାହିଁକି? ତମେ ଭାବୁନ ପିଲାଟା ପଢ଼େ କାହିଁକି, ବର୍ଷ ଶେଷରେ ପରୀକ୍ଷା ହବ, ଆଉ ତମେ କହିଲେ ତ ପରୀକ୍ଷାକୁ ମୁଁ ଯିବି, ପରୀକ୍ଷାରେ ଯାଇକିନା କ'ଣ କରିବି, ବହି ଖାତା ଦେଖିକିନା ଲେଖିବି, ଆଉ ମୁଁ ପଢ଼ିବି କାହିଁକି? ତମେ ଭାବିଲି ସାର୍ଙ୍କର ଅବସ୍ଥା କ'ଣ ହବ, ସାର୍ ଯଦି ପଢ଼ ପଢ଼ କହିଦେବେ ପିଲା ଲେଖିଲ ଏଇଟା ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିବ, ଲେଖ ଲେଖ ଇମ୍ପୋର୍ଟାଣ୍ଟ, ପିଲା କହିବେ ଏ ମାଉସୀ ବୋଲି କିଛି ବୁଝିପାରିଲି, ଏ ମାଉସୀ ଯେମିତି କହିଲା ସେମିତି ସାର୍ଙ୍କ। ମୋ ମତରେ ତମେ ପରୀକ୍ଷା କାଇଁ କରିବ ନାହିଁ, ଏତେ କଥା ପିଲା କେତେ ଗୋଟେ କଷ୍ଟ କରିକିନା କଲେଜ କି ସ୍କୁଲ ଯିବ, ପୁଣି ପରୀକ୍ଷା ହଲରେ ବସିବ, ସେଠି ପୁଣି ଲେଖିବ, ଲେଖିଲେ ତାଙ୍କ ହାତ କାଟିବନି, ଆଉ ହାତ କାଟି ଏତେ କଷ୍ଟ କରିବା ପାଇଁ ସାର୍ ମାନଙ୍କୁ କହିଲେ ସେ ଘରେ ଆଣିକିନା ଲେଖିଦେବି। ଦେଖ ଭାଇ, ଇଏ ନ୍ୟୁଜ୍ଟା ସତ କି ମିଛ ମୁଁ ଜାଣିନି, ମୁଁ ଯେତିକି ଜାଣିଛି ଏ ଇଏ ସରକାର ଇଏ ନିଷ୍ପତ୍ତି ନେବାର ପଛରେ ଗୋଟେ କାରଣ ଅଛି, ଜାଣିଛ କାହିଁକି? ମୁଁ କହୁ ଶୁଣ, ପିଲାମାନେ କହିଲ କୋଉ ଖାଦ୍ୟରୁ ଭିଟାମିନ ମିଳେ, ଆଉ ଭିଟାମିନ ଏ, ଆଉ ଭିଟାମିନ ଏ ଆଉ ଛାଡ଼, ଇଏ ଝିଅଙ୍କର କିଛି ଦୋଷ ନାହିଁ, ସାଙ୍ଗସାଥିରେ ଇଏ ମଜା କରୁଥିଲେ, ତମେ ଆକୁ ନେଇକିନା ଆମେ ଥଟା କରିବା କି ମଜା କରିବା କିଛି ଲାଭ ନାହିଁ, ସିଏ ଗୋଟେ ମସ୍ତି କରୁଥିଲେ, ଛାଡ଼। ଇଏ ଦିଦିଙ୍କୁ ପଚାରିବା, ଦିଦି ନବୀନ ପଟ୍ଟନାୟକ କିଏ? ଶବ୍ଦ ମୁଁ ଏବେ ଆଉ କ'ଣ କରିବି, ମୁଁ ଭାବୁଛି ଦିଦିଙ୍କ ସହିତ ଗୀତ ବୋଲେଇ କାନ୍ଦିନି, ଚାଲ। ଇଏ ଦିଦିଙ୍କର ଯେତିକି ଦୁଃଖ ତାଠାରୁ ମୋର ଅଧିକା ଦୁଃଖ, କିନ୍ତୁ ମୁଁ ବେଶୀ କାନ୍ଦି ପାରିବିନି, କାନ୍ଦିଲେ ନାକରୁ ସିଙ୍ଘାଣି ବୋହି ପଡ଼ିବ, ତଥାପି ମୁଁ କାନ୍ଦିଲେ ନାକରୁ କ'ଣ ସିଙ୍ଘାଣି ବୋହୁ ତମେ ଦେଖ, କିନ୍ତୁ ମୁଁ ଗୋଟେ କାନ୍ଦିକିନା କହିବାକୁ ଚାହୁଁଛି, ଆମେ ଯେତେବେଳେ ଛୋଟ ହେଇଥିଲୁ ଦଶମ ପରୀକ୍ଷା ହଉଥିଲା, ଯିଏ ନାହିଁ ସିଏ ଜ୍ଞାନ ଦେଇଦେଇ ପଳେଇ, ଏଥର ଦଶମ ପରୀକ୍ଷା ବସି ପଡ଼ୁନୁ, ଦଶମ ପରୀକ୍ଷା ବୁଲୁଛୁ କ'ଣ କିରେ, ହଁ ଆ ପୁଅରେ ଏଥର ଦଶମ ପରୀକ୍ଷା, ବା ଗାଁ ହାଲା ହେଇଯାଏ ଭାଇ, ଏମିତି ପ୍ରେସର ଆମ ଉପରେ କ୍ରିଏଟ୍ କରନ୍ତି, ତା ବାଦ ବି ଆମେ ପରୀକ୍ଷା ଦେଇକିନା ପାସ୍ କରିଥିଲୁ। ମୋର ବି ଗୋଟେ ଛୋଟବେଳେ ଇଚ୍ଛା ଥିଲା, ଯେତେବେଳେ ମୁଁ ବୁଢ଼ାବୁଢ଼ୀ ହେଇଯିମି, ଗାଁରେ ଯାଇକିନା ମୁଁ ବି ଛୋଟ ପିଲାଙ୍କୁ କହିବି, ଏ ଦଶମ ପରୀକ୍ଷା ବସି ପଡ଼ୁନୁ ଉପରେ ବୁଲୁଛୁ, ଏବେ ଯଦି ମୁଁ ଛୋଟ ପିଲାଙ୍କୁ କହିବି ଏ କଥା ଶୁଣି ସେ ମୋ ମୁହଁରେ ଛେପ ପକେଇ ଦେ, ଏମିତି ଛୁ କରି ଛେପ କରି ପଳେଇଲେ। ହଉ ଛାଡ଼, ତମେ ଭାବୁଥିବ ଏବେ ପିଲାମାନେ ପାଠ ପଢ଼ିବେନି, କରିବେ କ'ଣ, ରିଲ୍ସ କରିବେ, ଆଉ ଟାଇମ୍ ମିଳିଯିବ ରିଲ୍ସ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଭିଡ଼ିଓ କରିବେ, ଦେଖିବ ମଜା ନେବା, ଆଉ କ'ଣ ଏଇଭଳିଆ ଭିଡ଼ିଓ ସବୁ କରିବେ ଦେଖ ସାରି। ବଢ଼ିଆ ଲାଗୁନି ସେଇ ଲାଗିବା, କଥା ଅଛି ଯାହା ହେଇଯାଇଛି ଯାହା ହେଉଛି
ଯାହା ହବାକୁ ଅଛି ସବୁ ଭଗବାନଙ୍କ ଇଚ୍ଛାରେ ହଉଛି, ଆଉ ଯାହା ଘଟୁଛି ସବୁ ଭଲ ପାଇଁ, ଆମେ ରିଲିଜ ଦେଖି ଖୁସି ହବା ଆଉ। ଏତିକି କହି ମୁଁ ରହୁଛି, ନମସ୍କାର, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। अरे नो टेंशन नो टेंशन भाई, हसी हसी दबा लाइव बिते, हस नहीं भाई सतरे।